ଯେଉଁ ଅଭିଯୋଗ ଆସିଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ତଦନ୍ତର ସାପେକ୍ଷ ଅଛି, ତାକୁ ବିଧିବାଧରେ ତଦନ୍ତ କରିକି ଯେଉଁମାନେ ଯେଉଁ ଅସାମାଜିକ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ସରକାର ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆଜି ଶୁଣିଛି ଟିଭି ମାଧ୍ୟମରେ ତାକୁ ମୁଁ ବିଭାଗ ଅଧିକାରୀମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି, ତାକୁ ତଦନ୍ତ କରାଯିବ। ତଦନ୍ତରେ ଯଦି କିଛି ବାହାରୁଛି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ଏଇଭଳିଆ ବିଭିନ୍ନ ଅଞ୍ଚଳ ୱିଥ୍ ଡ୍ୟୁ ପରମିସନ୍ ନଥାଇକି ବିନା ପରମିସନ୍ରେ ଜଙ୍ଗଲ ଜମି ହେଉ ଯେକୌଣସି ଜମି ଯଦି ମାଫିଆମାନେ ଅସାମାଜିକ ଲୋକମାନେ ଅପକାୟ କରିଥିବେ ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।